ରକ୍ତ ଭଣ୍ଡାରରେ ଫ୍ରିଜର ଅଚଳ, ସଂରକ୍ଷଣ ଅଭାବରୁ ରକ୍ତ ନଷ୍ଟ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଭୀମସାରର ରକ୍ତ ଭଣ୍ଡାରରେ ଫ୍ରିଜର ଅଚଳ। ସର୍ଟ ସର୍କିଟ ଯୋଗୁଁ ଫ୍ରିଜର ଓ ଯନ୍ତ୍ରପାତି ପୋଡ଼ି ଯାଇଥିଲା, ମାତ୍ର ଦୀର୍ଘ ଦିନ ପରେ ବି ଏହାର ମରାମତି ହୋଇପାରିନି, ଫଳରେ ପର୍ଯ୍ୟାପ୍ତ ପରିମାଣର ଗଚ୍ଛିତ ଥିବା ରକ୍ତ ନଷ୍ଟ ହୋଇଯାଇଛି। ଭୀମସାର ପ୍ରସଙ୍ଗରେ କଥା ରାଜ୍ୟ ସରକାରଙ୍କର ଅବ୍ୟବସ୍ଥା କଥା କହିବେ, ପରିଚାଳନା କଥା ତ୍ରୁଟି କଥା କହିବେ, ତାରେ ଖଜୁରୀ ଗଛର କୁଇଗୁଣ ଗାଇବି, ତଳରୁ ପାହାଚ ପାହାଚ। ଭୀମସାର ଭଳି ଗୋଟେ ମାନେ ସ୍ୱାସ୍ଥ୍ୟ ସେବାର ଏତେ ବଡ଼ ଅନୁଷ୍ଠାନ ଯାହା ଉପରେ ପଶ୍ଚିମ ଓଡ଼ିଶା ସଙ୍ଗେ ସଙ୍ଗେ ଓଡ଼ିଶା ଏବଂ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବି କିଛି ଲୋକ ତା'ର ନିର୍ଭର କରନ୍ତି, ସେଠାରେ ଯେବେ ବି ଶୁଣିବେ କିଛି ନା କିଛି ସମସ୍ୟା ଲାଗି ରହିଛି। ଏଇ ନିକଟରେ ବ୍ଲଡ଼ ବ୍ୟାଙ୍କର ଫ୍ରିଜର ଖରାପ ହେବା ଯୋଗୁଁ ବର୍ତ୍ତମାନ 40-50 ପ୍ଲାଜମା ଖରାପ ହେଲାଣି, ତାକୁ ରିପେୟାର କରାଯାଉନାହିଁ ଏବଂ ଆଗାମୀ ଦିନ ତାକୁ ରିପେୟାର କରା ନଯାଏ କିମ୍ବା ନୂଆଟା କିଣା ନଯାଏ ତାହେଲେ ଆହୁରି ଖରାପ ହେବ। ମଣିଷ ଜୀବନ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଆମେ ସବୁବେଳେ କହୁଛୁ ରକ୍ତଦାନ ମହାଦାନ ଏବଂ ରକ୍ତଟା ଜୀବନ ସହିତ ଯୋଡ଼ା ଯାଉଛି। ରକ୍ତ କେତେ ମୂଲ୍ୟବାନ ଜିନିଷ ସେଟା ସରକାର ବୁଝିବା କଥା, ତାଙ୍କର ପ୍ରଶାସନିକ ବ୍ୟବସ୍ଥା ବୁଝିବାର କଥା, ଭୀମସାର ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି ପ୍ରଶାସନିକ ବ୍ୟବସ୍ଥାରେ ସେମାନେ ବୁଝିବା କଥା। କିନ୍ତୁ ଦୁଃଖର କଥା ଯେ ଏତିକି ଦିନ ହେଲା ପରେ ମଧ୍ୟ ଫ୍ରିଜର ତିଆରି କରାଯାଉନି। ଭୀମସାରକୁ ଦୃଷ୍ଟି ଦିଅନ୍ତୁ ଏବଂ ଭୀମସାରରେ ଯେଉଁ ସମସ୍ୟା ଗୁଡ଼ାକ ଆସୁଛି ତା'ର ଶୀଘ୍ର ସମାଧାନ କରନ୍ତି, ବିଶେଷ କରି ଏଇ ଯେଉଁ ଫ୍ରିଜର ବ୍ଲଡ଼ ବ୍ୟାଙ୍କର ଫ୍ରିଜରଟା ଶୀଘ୍ର ରିପେୟାର କରାଯାଉ, ନହେଲେ ଆଗାମୀ ଦିନରେ ଏଇ ଏଇ ତ୍ରୁଟି ପାଇଁ କିଛି ଲୋକଙ୍କର ଜୀବନ ବି ଯାଇପାରେ। ଭୀମସାର ଉପରେ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ ଓ ଛତିଶଗଡ଼ ରୋଗୀ ନିର୍ଭର କରିଥାନ୍ତି। ପ୍ରତିଦିନ ହଜାର ହଜାର ରୋଗୀ ଏଠାକୁ ଆସିଥାନ୍ତି, ମାତ୍ର ରକ୍ତ ଭଣ୍ଡାରର ଫ୍ରିଜର ଅଚଳ ହୋଇପଡ଼ିବା ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଅନେକ ସମୟରେ ରୋଗୀଙ୍କୁ ବଞ୍ଚାଇବା ପାଇଁ ରକ୍ତର ଆବଶ୍ୟକତା ପଡ଼ୁଥିଲେ ମଧ୍ୟ ଫ୍ରିଜର ଅଚଳ ପାଇଁ ଉପଲବ୍ଧ ହୋଇପାରୁନି ରକ୍ତ। ରକ୍ତ ଭଣ୍ଡାରରେ 4 ଫ୍ରିଜର ଥିଲେ ମଧ୍ୟ ଏହା କାମରେ ଆସୁନି। ଅନ୍ୟପଟେ ଏନେଇ ଖୁବ୍ ବେପରୁଆ ଉତ୍ତର ଦେଇଛନ୍ତି ରକ୍ତ ଭଣ୍ଡାର ଅଧିକାରୀ। ସାର୍, ଇଏ ଯୋଉ ଫ୍ରିଜର ବର୍ତ୍ତମାନ ଯୋଉ ମରାମତି ହେଇନି, କେତେଟି ହେଇନି ହେଇନି ଏପର୍ଯ୍ୟନ୍ତ ହେଇନି, କୌଣସି ଫ୍ରିଜର ମରାମତି ହେଇନି? ନାଇଁ, ଆମର 3 ଖରାପ ହେଇଛି, ଆଉ ଗୋଟେ ଅଛି, ସେଇଥିରେ ଯାଇକି ଆଡ଼ଜଷ୍ଟ କରିକି ଆମେ ସବୁ ରଖିଛୁ। ସାର୍, ଯେ ଯୋଉ ନନ ପ୍ଲାଜମାଟା କେତୋଟି ନଷ୍ଟ ହେଇନି? କେତେ ଏକ୍ଜାକ୍ଟଲି ହବନି, ତଥାପି 40-50 ହବ ମତେ ଲାଗୁଛି। 40-50 ହେଇଯିବ ନାଇଁ କି? ବାହାର ପାର୍ଟି ଗୁଡା ତ ଆସିବେ କହୁଛନ୍ତି, କିନ୍ତୁ ପହଞ୍ଚିଲା ପରେ ଯାଇକି ଜଣା ପଡିବ ନା। ତିନିଟା ଯାକ ଫ୍ରିଜ ଆମର ମାଇନସ ର, ତିନିଟା ଯାକ ଖରାପ ହେଇକି ପଡିଛି। ଜିଲ୍ଲାରେ ଭୁଶୁଡିଛି ସ୍ୱାସ୍ଥ୍ୟ ସେବା, ଅଚଳ ହୋଇପଡିଛି ରକ୍ତ ଭଣ୍ଡାର, ହନ୍ତସନ୍ତ ହେଉଛନ୍ତି ରୋଗୀ। କେବେ ସଚଳ ହେବ ରକ୍ତ ଭଣ୍ଡାର ତାହା ଏବେ ବଡ଼ ପ୍ରଶ୍ନ। ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।